ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ସରାଉତ, ଆପଣମାନଙ୍କୁ ନମସ୍କାର। ଏ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2020 ମସିହାରେ ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଏଇଥିରୁ ହିଁ ଆପଣମାନଙ୍କର କୋଶ୍ଚେନ୍ ନିଶ୍ଚିତ ଆସିବ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଭଳି କିଛି ଲାଇଭ୍ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଅସନର ବିପରୀତ ଶବ୍ଦଟି କ'ଣ ହେବ? ନା ଅନଶନ। ଅବସରର କ'ଣ ହେବ? ନା ଅନବସର। ଓକେ, ସେହିପରି ଦେଖନ୍ତୁ, ଅର୍ପଣର ଆପଣମାନଙ୍କର ହେଇଯିବ ପ୍ରତ୍ୟର୍ପଣ। ତା'ପରେ ଈର୍ଷାର ଆପଣମାନଙ୍କର ହେଇଯିବ ବିପରୀତ ଶବ୍ଦ ଶ୍ରଦ୍ଧା। ତା'ପରେ ଦେଖନ୍ତୁ ଉଦ୍ଧତ, ଉଦ୍ଧତର ହେଇଯିବ ଆପଣମାନଙ୍କର ବିନୟ। ତା'ପରେ ଦେଖନ୍ତୁ ଆପଣମାନଙ୍କର ରୁଜୁ, ରୁଜୁର ହେଇଯିବ ଆପଣମାନଙ୍କର ବକ୍ର। ସେହିପରି ଦେଖନ୍ତୁ ଆପଣମାନଙ୍କର ଋଣୀ ବା ଋଣୀ, ଋଣୀର ଆପଣମାନଙ୍କର ହେଇଯିବ ଅନୃଣୀ। ତା'ପରେ ଦେଖନ୍ତୁ ଏକାନ୍ନ, ଏକାନ୍ନର ହେଇଯିବ ଆପଣମାନଙ୍କର ପୃଥଗାନ୍ନ। ତା'ପରେ ଦେଖନ୍ତୁ ନେକ୍ସଟ ରହିଛି କୃଷ, କୃଷ ରହିଯିବ ଆପଣମାନଙ୍କର ସ୍ଥୂଳ। ତା'ପରେ ଦେଖନ୍ତୁ ଖର୍ବକାୟ, ଖର୍ବକାୟର ଆପଣମାନଙ୍କର ହେବ ଦୀର୍ଘକାୟ। ଗୋପନ, ଗୋପନର କ'ଣ ହେବ ଆପଣମାନଙ୍କର ପ୍ରକାଶନ, ଗୋପନ କରିବା, ପ୍ରକାଶନ କରିବା। ସେପରି ଦେଖନ୍ତୁ ଗ୍ରହଣ, ଗ୍ରହଣ ରହିଯିବ ଆପଣମାନଙ୍କର ପ୍ରତ୍ୟାଖ୍ୟାନ। ସେପରି ତା'ପରେ ରହିଛି ଆପଣମାନଙ୍କର ଗୃହୀତ, ଗୃହୀତ ରହିଯିବ ପ୍ରତ୍ୟାଖ୍ୟାତ ବା ତ୍ୟକ୍ତ। ତା'ପରେ ଦେଖନ୍ତୁ ଆପଣମାନଙ୍କର ଗର୍ବୀ, ଗର୍ବୀର ହେଇଯିବ ଆପଣମାନଙ୍କର ବିନୟୀ। ଘନର ହେବ ଆପଣମାନଙ୍କର ତରଳ, ଘନଟା ମନେ ରଖିବେ, ଘନର ହେବ ଆପଣମାନଙ୍କର ତରଳ। ତା'ପରେ ଦେଖନ୍ତୁ ଗୁଲାକ, ସରି ଚାଲାକ, ଚାଲାକରେ ହେଇଯିବ ଆପଣମାନଙ୍କର କ'ଣ ବୋକା। ତା'ପରେ ଚିକ୍କଣ, ଚିକ୍କଣର ହେବ ରୁକ୍ଷ। ଜଡ଼, ଜଡ଼ର ହେବ ଚେତନ। ତିକ୍ତ, ତିକ୍ତର ହେବ ଆପଣଙ୍କର ମଧୁର। ସେପରି ଦେଖନ୍ତୁ ତୃଷ୍ଣା, ତୃଷ୍ଣାରେ ହେଇଯିବ ବିତୃଷ୍ଣା। ତା'ପରେ କ'ଣ ଅଛି ନା ତରୁଣ, ତରୁଣର ଆପଣମାନଙ୍କର ହେବ ପୌଢ଼, ଏଇଟା ମନେ ରଖିବ ଇମ୍ପୋର୍ଟାଣ୍ଟ, ତରୁଣର ଆପଣମାନଙ୍କର ହେବ ପୌଢ଼। ସେପରି ଧର୍ମଦ୍ରୋହୀ, ଧର୍ମଦ୍ରୋହୀର ହେବ ଧର୍ମଭୀରୁ। ତା'ପରେ କ'ଣ ନା ଧର୍ମପରାୟଣ, ଧର୍ମପରାୟଣର ହେବ ଆପଣମାନଙ୍କର ପାପାଚାରୀ। ତା'ପରେ ଧାର୍ମିକ, ପାପିଷ୍ଟ, ଧୃତ, ସରଳ। ଓକେ, ନେକ୍ସଟ କ'ଣ ରହିଛି? ନିର୍ବାଚନ, ମନୋନୟନ, ନିମଗ୍ନ, ଭାସମାନ। ତା'ପରେ ଅଛି ନିର୍ମମ, ନିର୍ମମର ହେବ ଆପଣଙ୍କର ସଦୟ। ସେହିପରି କ'ଣ ଅଛି? ନୈସର୍ଗିକ, ପାର୍ଥିବ, ଯାଚକ, ଦାତା। ତା'ପରେ କ'ଣ ଅଛି? ରୁଗଣ ବା ରୁଗୀଣ, ଯେଉଁଟାକି ଆମେ ତାକୁ କ'ଣ କହିବା ସୁସ୍ଥ, ରୁଦ୍ଧ, ମୁକ୍ତ। ରୁଦ୍ଧଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଓକେ, ରୁଷ୍ଟ, ରୁଷ୍ଟର ଆପଣମାନଙ୍କର କ'ଣ ହେବ? ତୁଷ୍ଟ। ଶ୍ରୋତା, ବକ୍ତା, ଶ୍ରଦ୍ଧା, ଘୃଣା। ତା'ପରେ କ'ଣ ଅଛି? ସୁଶୀଳ, ଦୁଶୀଳ, ସୁଶ୍ରୀ, ହତଶ୍ରୀ। ତା'ପରେ ଅଛି ସ୍ୱୀକୃତ, ପ୍ରତ୍ୟାଖ୍ୟାନ, ସଚେଷ୍ଟ, ନିଚେଷ୍ଟ, ସାଦର, ହତାଧାର। ଓକେ, ତା'ପରେ ଚାଲନ୍ତୁ କ'ଣ ରହିଛି ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ସାର୍ବଜନୀନ, ବ୍ୟକ୍ତିଗତ, ସାତ୍ତ୍ୱିକ, ତାମସିକ, କ୍ଷୀଣ, ପୃଥୁଳ। ତା'ପରେ ଅଛି ଜାଗରଣ, ଶୟନ, ଠକ, ସାଧୁ, ଢିଲା। ଆପଣମାନଙ୍କର ଚିପା ହୋଇପାରିବ କିମ୍ବା କକ୍ଷ ହୋଇପାରିବ, ଏଇଟା ମନେ ରଖିବ। ଆପଣଙ୍କର ଏଇ ଅପସନ୍ଟା ରହିନପାରେ, ଏଇଟା ଆପଣମାନଙ୍କର ଥିବ। ଓକେ, ତା'ପରେ ଦେଖନ୍ତୁ ଆପଣମାନଙ୍କର ଅଛି ତରଙ୍ଗାୟିତ, ନିସ୍ତରଙ୍ଗ, ଦାନ, ଗ୍ରହଣ, ଦୃଢ଼, ଶିଥିଳ, ଦଣ୍ଡିତ, ପୁରସ୍କୃତ, ପୁଷ୍ପିତ, ପୁଷ୍ପହୀନ। ତା'ପରେ ଅଛି ପ୍ରଫୁଲ୍ଲ, ବିଷର୍ଣ୍ଣ, ପ୍ରଫୁଲ୍ଲ ମାନେ ଯେଉଁଟା ଖୁସି। ତା'ପରେ ଅଛି ପ୍ରାକ୍ତନ, ନୂତନ, ପ୍ରଭୁ, ଭୃତ୍ୟ। ଏ ପ୍ରଭୁଟା ଆପଣମାନଙ୍କର ପରୀକ୍ଷାରେ ଆସେ, ପ୍ରଭୁର ଆପଣମାନଙ୍କର ବିପରୀତ ଶବ୍ଦଟି କ'ଣ ହେବ। ତା'ପରେ ଅଛି ପୂର୍ଣ୍ଣାଙ୍ଗ, ପୂର୍ଣ୍ଣାଙ୍ଗ ଏ ହେଉଛି ଖଣ୍ଡିତ। ତା'ପରେ ଅଛି ପ୍ରାଞ୍ଜଳ, ଜଟିଳ। ଓକେ, ବିକୃତ କ'ଣ ଅଛି? ବିକୃତ, ବିକୃତର ପ୍ରକୃତ। ତା'ପରେ ଅଛି ବନିତ, ଗର୍ବିତ, ଭଙ୍ଗୁର, ଶାଶ୍ୱତ, ଭୟାଳୁ, ନିର୍ଭୀକ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ପରୀକ୍ଷାରେ ପଡ଼ିଲା ଭଳି ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ବିପରୀତ ଶବ୍ଦ। ତ ଏଇଭଳି ଆପଣମାନେ ଡେଲି ବେସିସ୍ରେ କ୍ଲାସ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।